ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସିପୁନ। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ନୂଆବର୍ଷ ପୂର୍ବରୁ ସୁଭଦ୍ରା ଯୋଜନାର ମହିଳା ହିତାଧିକାରୀମାନଙ୍କ ପାଇଁ ଆସିଲା ସବୁଠାରୁ ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ପ୍ରଦାନ କରାଯିବ, ସେ ନେଇ ସରକାର କଲେ ବଡ଼ ଘୋଷଣା। କେଉଁ ତାରିଖ ଏହି ଟଙ୍କା ମିଳିବା ପାଇଁ ଯାଉଛି? ତ ତା ପୂର୍ବରୁ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନୂତନ ବର୍ଷ ଆସିବା ପୂର୍ବରୁ ରାଜ୍ୟ ସରକାରଙ୍କର ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଉପହାର ବା ବଡ଼ ଭେଟି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କଲେ ଯେ ଜାନୁଆରୀ ମାସ ପ୍ରଥମ ସପ୍ତାହରେ ସୁଭଦ୍ରା ହିତାଧିକାରୀମାନଙ୍କ ଖାତାକୁ ଆସିବ ଟଙ୍କା, 10,000 ଟଙ୍କା ଲେଖାଏଁ। ଅର୍ଥାତ୍ ଏକାଥରକେ ଦୁଇଟି କିସ୍ତିର ଟଙ୍କା ଆସିବାକୁ ଯାଉଛି। ପ୍ରଭାତୀ ପରିଡ଼ା କହିଲେ, ଯିଏ ନୂଆ କରି ଯୋଡ଼ି ହେଇଛନ୍ତି, ସେମାନଙ୍କୁ ଏକାଥରକେ ଦିଆଯିବ 10,000 ଲେଖାଏଁ ଟଙ୍କା। ଏଥିସହିତ ଯେଉଁ ମହିଳାମାନଙ୍କର ନାଁ କଟିଥିଲା ଏବଂ ସେମାନେ ଅଭିଯୋଗ ମଧ୍ୟ କରିଥିଲେ, ସେମାନଙ୍କ ଖାତାକୁ ମଧ୍ୟ ଟଙ୍କା ଆସିବ। ଯେଉଁମାନଙ୍କୁ 21 ବର୍ଷ ଟପିଲା, ଯାହାକି କଲେଜ ଛାତ୍ରୀମାନଙ୍କୁ ମଧ୍ୟ ଏଥିରେ ଏବେ ସାମିଲ କରାଯାଇଛି, ସେମାନେ ନୂଆ ବର୍ଷରେ ଏକାଥରକେ ଦୁଇଟି କିସ୍ତିର ଟଙ୍କା ପାଇବେ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ 1,02,80,092 ଜଣ ମହିଳାଙ୍କୁ 5,000 ଟଙ୍କା ଲେଖାଏଁ ମିଳିଥିଲା। ଦ୍ୱିତୀୟ କିସ୍ତିରେ 1,96,307 ଜଣ ମହିଳାଙ୍କୁ ଏହି ଟଙ୍କା ମିଳିଥିଲା ଏବଂ ଏଥିରୁ 1,83,785 ଜଣ ମହିଳାଙ୍କ ନାଁକୁ କାଟି ଦିଆଯାଇଥିଲା, ସେମାନଙ୍କୁ ଏହି ଟଙ୍କା ମିଳି। ତୃତୀୟ କିସ୍ତିରେ 96,96,955 ଜଣ ମହିଳାଙ୍କୁ ମିଳିଲା 5,000 ଲେଖାଏଁ ଟଙ୍କା ଏବଂ 4 ଲକ୍ଷ ମହିଳା, ଅର୍ଥାତ୍ 3,99,352 ମହିଳାଙ୍କୁ ବାଦ୍ ଦିଆଗଲା, ସେମାନଙ୍କୁ ଏହି ଟଙ୍କା ମିଳିଲା ନାହିଁ। ଏଥିରୁ 15,000 ମହିଳା ହିତାଧିକାରୀମାନଙ୍କୁ ମୃତ ଘୋଷଣା କରିଦିଆଗଲା ଏବଂ ଏଥିମଧ୍ୟରୁ କିଛି ଗାଡ଼ି କିଣିବା ଯୋଗୁଁ ବାଦ୍ ପଡ଼ିଲେ ବା ତାଙ୍କ ନାଁ କାଟି ଦିଆଗଲା। ତ ଆପଣମାନଙ୍କ ମଧ୍ୟରୁ କେହି ଯଦି ଚାରିଚକିଆ ଯାନ କିଣିବାକୁ ଏବେ ଭାବୁଛନ୍ତି ବା କିଣିଛନ୍ତି, ତ ସେମାନେ ସତର୍କ ହୋଇଯାଆନ୍ତୁ, ତାଙ୍କ ନାଁ ମଧ୍ୟ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ। ଏବେ ଯେଉଁମାନେ ନୂଆ କରି ଆବେଦନ କରିଛନ୍ତି, ଯେଉଁମାନେ 21 ବର୍ଷରୁ 60 ବର୍ଷ ମଧ୍ୟରେ ଅଛନ୍ତି ଏବଂ 30 ନଭେମ୍ବର 2025 ସୁଦ୍ଧା ଆବେଦନ କରିଥିଲେ, ସେମାନଙ୍କୁ ମିଳିବ ଏକା ସହ ଦୁଇଟି କିସ୍ତିର ଟଙ୍କା, ଅର୍ଥାତ୍ 10,000 ଟଙ୍କା ଲେଖାଏଁ ଆପଣଙ୍କୁ ମିଳିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ତ ଏ ଥିଲା କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଇନଫର୍ମେସନ୍ଟି ଆପଣଙ୍କ ପ୍ରିୟ ପରିଜନ ପାଖରେ ପହଞ୍ଚାଇବା ପାଇଁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।